ସତରେ କେବେ ଭାବିଛନ୍ତି ଗଣିତ ପରୀକ୍ଷା କ'ଣ ଖାଲି ସ୍କିଲ୍ର ଖେଳ ନା ପ୍ରଶ୍ନ ଭିତରେ ଲୁଚିଥିବା ଫାନ୍ଦକୁ ଚିହ୍ନିବାର କଳା? କାରଣ ସତ କହିବାକୁ ଗଲେ ଅନେକ ଥର ଖାଲି ଫର୍ମୁଲା ଜାଣିଲେ କାମ ଚଳେନି। ପ୍ରଶ୍ନଟା କେମିତି ପଚରାଯାଇଛି ସେଇଟାକୁ ବୁଝିବା ହିଁ ଅସଲ କଥା। ଆଚ୍ଛା, ଏ କଥାଟାକୁ ଆହୁରି ଭଲରେ ବୁଝିବା ପାଇଁ ଆମେ ଏକଦମ ବାଛି ବାଛି 5ଟା କମନ୍ ପ୍ରଶ୍ନ ନେଇଛୁ, ଯାହା OSSE RI ମେନ୍ସର ଗୋଟେ ପ୍ରାକ୍ଟିସ୍ ସେଟ୍ରୁ ଆସିଛେ। ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଗୁଡ଼ିକୁ ଭାଙ୍ଗି ଦେଖିବା ତା ଭିତରେ ଅଛି କ'ଣ। ଓକେ, ତେବେ ଆମର ପ୍ରଥମ ଚ୍ୟାଲେଞ୍ଜ ଶତକଡ଼ା ବା ପରସେଣ୍ଟେଜ। ଏମିତି ଗୋଟେ ପ୍ରଶ୍ନ ଯାହା ଦେଖିବାକୁ ସିନା ସରଳ, ହେଲେ ଅଧିକାଂଶ ଲୋକ ଏଇଠି ଫସିଯାନ୍ତି। ପ୍ରଶ୍ନଟାକୁ ଦେଖନ୍ତୁ, ଗୋଟେ ସଂଖ୍ୟାକୁ ପ୍ରଥମେ 20% ବଢ଼େଇ ଦିଆଗଲା ଆଉ ତାପରେ ପୁଣି 20% କମେଇ ଦିଆଗଲା। ତେବେ ମୋଟ ପରିବର୍ତ୍ତନ କେତେ ହେଲା? ସିଧାସଳଖ ତ ଲାଗୁଛି ଯେ କିଛି ବି ପରିବର୍ତ୍ତନ ହେବାନି ନା। ଆସନ୍ତୁ ଭଲକି ଦେଖିବା। ଆଉ ଏଇଠି ହିଁ ଅଛି ସବୁଠୁ ବଡ଼ ଜାଲ। ଆମ ମନକୁ ସଙ୍ଗେ ସଙ୍ଗେ ଆସିଯାଏ ଯେ +20 ଆଉ -20 ମାନେ ତ ଶୂନ୍ୟ। କିନ୍ତୁ ନା, ଏଇ ଭାବନାଟା ହିଁ ସେ ଫାନ୍sh ଯୋଉଥିରେ ପାଦ ଦେଲେ ହିଁ ଉତ୍ତରଟା ଭୁଲ ହେଇଯିବ। ଦେଖନ୍ତୁ, ଏଇଠି ହିଁ ଅସଲ କଥାଟା ଲୁଚିଛି। ଆମେ କ'ଣ ଭାବୁ? ଆମେ ଭାବୁ ଯେ ଦୁଇଟା ଯାକ ପରିବର୍ତ୍ତନ ସେଇ ମୂଳ ସଂଖ୍ୟା ଉପରେ ହିଁ ହେଉଛି। କିନ୍ତୁ ପ୍ରକୃତ କଥା ହେଲା, ଦ୍ୱିତୀୟ ଥର ଯେଉଁ 20% କମିଲା ସେଇଟା ମୂଳ ସଂଖ୍ୟା ଉପରୁ ନୁହେଁ, ବରଂ ସେ ବଢ଼ିଯାଇଥିବା ନୂଆ ସଂଖ୍ୟା ଉପରୁ କମିବ। ତେବେ ଠିକ୍ ଉପାୟଟା କ'ଣ? ଚାଲନ୍ତୁ ସବୁଠୁ ସହଜ ଉଦାହରଣ ନେବା। ଧରନ୍ତୁ ସଂଖ୍ୟାଟା ହେଲା 100। 20% ବଢ଼ିଲା ମାନେ ଏହା ହେଇଗଲା 120। ଏବେ ଏହି ନୂଆ ସଂଖ୍ୟା ମାନେ 120ରୁ 20% କମିବ, ତ 120ରୁ 20% ହେଲା 24। ତାହେଲେ 120ରୁ 24 ଗଲେ କେତେ ରହିଲା? 96। ଦେଖିଲେ ତ, ସଂଖ୍ୟାଟା ଆରମ୍ଭ ହୋଇଥିଲା 100ରୁ ଆଉ ଶେଷରେ ପହଞ୍ଚିଲା 96ରେ। ତାର ମାନେ ମୋଟ ଉପରେ 4% କମିଗଲା। ଉତ୍ତରଟା କେମିତି ପ୍ରଶ୍ନ ଭିତରେ ଲୁଚି ରହିଥିଲା, ଦେଖିଲେ ତ? ହଉ, ପରସେଣ୍ଟେଜର ଜାଲରୁ ତ ବାହାରିଲେ। ଏବେ ଚାଲନ୍ତୁ ଆଭରେଜ ବା ହାରାହାରିର ଗୋଟେ ମଜାଦାର ସମସ୍ୟା ଦେଖିବା। ଏଠି ଆମକୁ ଗୋଟେ ହଜିଯାଇଥିବା ସଂଖ୍ୟାକୁ ଖୋଜି ବାହାର କରିବାକୁ ପଡ଼ିବ। ପ୍ରଶ୍ନଟା ଏମିତି, 5ଟା ସଂଖ୍ୟାର ଆଭରେଜ ହେଉଛି 46। ଯଦି ସେଥିରୁ ଗୋଟେ ସଂଖ୍ୟାକୁ କାଢ଼ି ଦିଆଗଲା, ତେବେ ନୂଆ ଆଭରେଜ ହେଇଗଲା 44। ତେବେ ଯେଉଁ ସଂଖ୍ୟାଟାକୁ ବାହାର କରାଗଲା ସେଇଟା କେତେ? ଏଠି ଚ୍ୟାଲେଞ୍ଜ ହେଲା ଆମକୁ ପଛୁଆ ହିସାବ କରିବାକୁ ପଡ଼ିବ। ଏମିତି ପ୍ରଶ୍ନର ଗୋଟେ ସିକ୍ରେଟ୍ ଟ୍ରିକ୍ ଅଛି। ସିଧା ଆଭରେଜକୁ ନେଇ ମୁଣ୍ଡ ଖେଳେଇବା ବଦଳରେ ଆମେ ସଂଖ୍ୟାଗୁଡ଼ିକର ମୋଟ ଯୋଗଫଳ ବା ସମ୍ ବାହାର କରିବା। ଦେଖିବେ ହିସାବଟା କେତେ ସହଜ ହେଇଯିବ। ଚାଲନ୍ତୁ କରି ଦେଖିବା। ପ୍ରଥମେ 5ଟା ସଂଖ୍ୟାର ଯୋଗଫଳ କେତେ? 5 ଗୁଣନ 46 ମାନେ 230। ଆଚ୍ଛା, ଏବେ ଗୋଟେ ସଂଖ୍ୟା ଗଲା ପରେ ରହିଲା 4ଟା ସଂଖ୍ୟା ଆଉ ତାଙ୍କର ଯୋଗଫଳ ହେଲା 4 ଗୁଣନ 44 ମାନେ 176। ବାସ୍, ଏବେ କାମ ସରିଗଲା। ଏଇ ଦୁଇଟା ଯୋଗଫଳ ଭିତରେ ଯେଉଁ ଫରକ, ସେଇଟା ହିଁ ଆମ ଉତ୍ତର। 230ରୁ 176କୁ ବାଦ ଦେଲେ କେତେ ହେବ? 64। ତା ମାନେ ଯେଉଁ ସଂଖ୍ୟାଟା ହଜିଯାଇଥିଲା ସେଇଟା ହେଉଛି 64। ଆମର ନେକ୍ସଟ କ୍ୱେଶ୍ଚିନ୍ ଟିକେ ଅଲଗା। ଏଇଟା ୱର୍କ ରେଟ୍ ସହିତ ଜଡ଼ିତ। ଆଉ ୱର୍କ ରେଟ୍ର ମୂଳ କଥା ହେଲା ଭଗ୍ନାଂଶ ବା ଫ୍ରାକ୍ସନ୍। ତେଣୁ ସେଇ ବଡ଼ ପ୍ରଶ୍ନକୁ ଯିବା ଆଗରୁ ଚାଲନ୍ତୁ ଫ୍ରାକ୍ସନ୍ର ଗୋଟେ ଛୋଟ ୱାର୍ମ ଅପ୍ କରିନେବା। ଦେଖନ୍ତୁ ଏଇ ପ୍ରଶ୍ନଟା, 1/1/3 + 1/6। ଏମିତି ପ୍ରଶ୍ନ ଦେଖିଲେ ସବୁବେଳେ ମନେ ରଖିବେ ଆଗେ ବ୍ରାକେଟ୍ ଭିତରର କାମ ସାରିବାକୁ ହେବ। ଆଚ୍ଛା, ତ ବ୍ରାକେଟ୍ ଭିତରେ ଅଛି 1/3 + 1/6। ଏ ଦୁଇଟାକୁ ଯୋଡ଼ିବା ପାଇଁ ଆମକୁ ଗୋଟେ କମନ୍ ଡିନୋମିନେଟର ବା ସାଧାରଣ ହର ଦରକାର। ଏଠି ସେଇଟା ହେବ 6। ତେଣୁ ଏଇଟା ହେଇଗଲା 2/6 + 1/6 ମାନେ 3/6, ଯାହାକୁ ଆମେ ଲେଖିପାରିବା 1/2। ତେବେ ଏବେ ଆମର ପୁରା ପ୍ରଶ୍ନଟା ହେଇଗଲା 1କୁ 1/2 ଦ୍ୱାରା ଭାଗ କରିବା। ଆଉ 1କୁ 1/2 ଦ୍ୱାରା ଭାଗ କଲେ ଉତ୍ତର ଆସିବ 2। ବାସ୍ ଏତିକି। ଏଇ ଛୋଟ କୌଶଳଟା ମନେ ରଖନ୍ତୁ। ଦେଖିବେ ଏବେ ପର ପ୍ରଶ୍ନରେ କେମିତି କାମରେ ଆସିବ। ଓକେ, ୱାର୍ମଅପ୍ ତ ସରିଲା। ଏବେ ସେଇ ଫ୍ରାକ୍ସନ୍ର କନସେପ୍ଟକୁ ଗୋଟେ ଅସଲି ପରୀକ୍ଷା ପ୍ରଶ୍ନରେ ଲଗେଇବାର ସମୟ ଆସିଗଲା। ପ୍ରଶ୍ନଟା ଏମିତି, ଏ ଗୋଟେ କାମକୁ 10 ଦିନରେ କରିପାରେ ଆଉ ବି ସେହି କାମକୁ 15 ଦିନରେ। ଦୁହେଁ ମିଶିକି 3 ଦିନ କାମ କଲେ, ତାହେଲେ ଆଉ କେତେ କାମ ବାକି ରହିଲା? ଏଠି ଦେଖନ୍ତୁ, ଫ୍ରାକ୍ସନ୍ ସାଙ୍ଗକୁ ରେଟ୍ସ ବା ହାରର କଥା ବି ଆସିଗଲା। ଏହାର ସମାଧାନର ମୂଳ କଥା ହେଲା ପ୍ରତ୍ୟେକର ଗୋଟିଏ ଦିନର କାମ ବାହାର କରିବା। ଯଦି ଏ ପୁରା କାମଟି 10 ଦିନରେ କରୁଛି, ତେବେ ଗୋଟେ ଦିନରେ କରିବ 1/10 ଅଂଶ। ସେମିତି ବି କରିବ 1/15 ଅଂଶ। ଏବେ ଦୁହେଁ ମିଶିଲେ ଗୋଟେ ଦିନରେ କେତେ କରିବେ? 1/10 + 1/15। ଏହାର ଉତ୍ତର ଆସିବ 1/6।
ତାମାନେ ଦୁହେଁ ମିଶି ଦିନକୁ 1/6 ଅଂଶ କାମ କରନ୍ତି। ତେବେ 3 ଦିନରେ କେତେ କରିବେ? 3 ଗୁଣନ 1/6 ମାନେ 1/2 ଅର୍ଥାତ୍ ଅଧା କାମ। ତେବେ ବାକି ରହିଲା କେତେ? ଆଉ ଅଧା ମାନେ 1/2। କିନ୍ତୁ ଏଇଠି ଅଛି ଆଉ ଗୋଟେ ଟ୍ୱିଷ୍ଟ। ଆମର ଉତ୍ତର ଆସିଲା 1/2। ହେଲେ ଅପସନ୍ ଗୁଡ଼ାକୁ ଦେଖନ୍ତୁ ତ, କୋଉଠି ବି 1/2 ନାହିଁ। ଏଇଟା ହିଁ ପ୍ରକୃତ ଟ୍ରାପ୍। ବେଳେବେଳେ ପରୀକ୍ଷାରେ ଏମିତି ବି ହୁଏ, ପ୍ରଶ୍ନରେ କିଛି ତ୍ରୁଟି ଥାଇପାରେ। ଏମିତି ହେଲେ ଘବରେଇ ନ ଯାଇ ନିଜ ହିସାବ ଉପରେ ଭରସା ରଖି ତାକୁ ଆଉ ଥରେ ଭଲକି ଯାଞ୍ଚ କରି ନେବା ଦରକାର। ଆଚ୍ଛା, ଏବେ ଆସିବା ଆମର ଶେଷ ପ୍ରଶ୍ନକୁ। ଏଇଟା ଗତି ଆଉ ଦୂରତାକୁ ନେଇ। ଆଉ ଏଠି ଗୋଟେ ଛୋଟିଆ ଭୁଲ ମାନେ ୟୁନିଟ୍ ବା ଏକକର ଭୁଲ ପୁରା ଉତ୍ତରଟାକୁ ଓଲଟାପାଲଟ କରିଦେଇପାରେ। ପ୍ରଶ୍ନଟା ହେଲା, ଗୋଟେ ଟ୍ରେନ୍ ଘଣ୍ଟାକୁ 72 କିଲୋମିଟର ବେଗରେ ଯାଉଛି ଆଉ ଗୋଟେ ଖୁଣ୍ଟକୁ 18 ସେକେଣ୍ଡରେ ପାର କରୁଛି। ତେବେ ଟ୍ରେନ୍ର ଲମ୍ବ କେତେ? ପ୍ରଶ୍ନ ପଢ଼ିଲା ବେଳେ ହିଁ ଦୁଇଟା କଥାକୁ ମାର୍କ କରନ୍ତୁ। ସମୟ ଦିଆଯାଇଛି ସେକେଣ୍ଡରେ ଆଉ ବେଗ ଦିଆଯାଇଛି କିଲୋମିଟର ପ୍ରତି ଘଣ୍ଟାରେ। ବସ୍ ଏଇଟା ହିଁ ସବୁଠୁ ବଡ଼ ହିଣ୍ଟ। କୌଣସି ବି ହିସାବ ଆରମ୍ଭ କରିବା ଆଗରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ସବୁ ୟୁନିଟ୍କୁ ଗୋଟିଏ ଲାଇନ୍କୁ ଆଣିବା। କିଲୋମିଟର ପ୍ରତି ଘଣ୍ଟା ସାଙ୍ଗରେ ସେକେଣ୍ଡର ହିସାବ ହୋଇପାରିବନି। ତେଣୁ ଆମକୁ ଆଗେ 72 କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡରେ ବଦଳାଇବାକୁ ପଡ଼ିବ। ଆଉ ତାହା ହେଉଛି 20 ମିଟର ପ୍ରତି ସେକେଣ୍ଡ। ବେଶ୍, ଥରେ ୟୁନିଟ୍ ସମାନ ହେଇଗଲା, ତାପରେ ତ ଫର୍ମୁଲା ଏକଦମ ସିଧା। ଟ୍ରେନ୍ର ଲମ୍ବ ବା ଦୂରତା ହେଉଛି ଗତି ଗୁଣନ ସମୟ। ଆମର ଗତି ହେଲା 20 ମିଟର ପ୍ରତି ସେକେଣ୍ଡ ଆଉ ସମୟ ହେଲା 18 ସେକେଣ୍ଡ। ତେବେ 20କୁ 18ରେ ଗୁଣିଦେଲେ ଉତ୍ତର ସିଧାସଳଖ ବାହାରି ଆସିବ 360 ମିଟର। ଆମର ପ୍ରଥମ ରାଉଣ୍ଡ ହେଉଛି ଜେନେରାଲ ଷ୍ଟଡିଜ୍। ଏଥିରେ ଆମେ ଇତିହାସ, ନାଗରିକ ଶାସ୍ତ୍ର ଆଉ ସାଧାରଣ ବିଜ୍ଞାନରୁ ମୋଟ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବା। ହଉ, ତେବେ ପ୍ରଥମ ପ୍ରଶ୍ନ ଆସୁଛି ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆଉ ଅପସନ୍ସଗୁଡ଼ିକ ହେଲା ଲର୍ଡ ମାଉଣ୍ଟବ୍ୟାଟନ୍, ସି ରାଜଗୋପାଳାଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ। ଟିକେ ଭାବି ନିଅନ୍ତୁ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଲର୍ଡ ମାଉଣ୍ଟବ୍ୟାଟନ୍। ଯଦି ଆପଣ ଏହା ହିଁ ଭାବିଥିଲେ, ତେବେ ଆପଣ ଏକଦମ ଠିକ୍। ସେ ଜୁନ୍ 1948 ଯାଏଁ ଏହି ପଦରେ ଥିଲେ ଆଉ ସେହି ସମୟରେ ବ୍ରିଟିଶ ଶାସନରୁ ଭାରତକୁ କ୍ଷମତା ହସ୍ତାନ୍ତର କରିବାରେ ଗୋଟେ ବଡ଼ ଭୂମିକା ନିଭେଇଥିଲେ। ଚାଲନ୍ତୁ ଏବେ ଟିକେ ଇତିହାସ ଭିତରକୁ ଯିବା। ଭାରତ ଇତିହାସର ଗୋଟେ ବହୁତ ବଡ଼ ଘଟଣା ଯାହା ଜଣେ ସମ୍ରାଟକୁ ପୂରାପୂରି ବଦଳାଇ ଦେଇଥିଲା। ସେହି କଳିଙ୍ଗ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ଆଉ ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 261। ଆପଣମାନେ ଜାଣିଥିବେ, ଏହି ଯୁଦ୍ଧରେ ସମ୍ରାଟ ଅଶୋକ ଜିତି ତ ଗଲେ, କିନ୍ତୁ ଯୁଦ୍ଧର ସେହି ଭୟଙ୍କର ଦୃଶ୍ୟ ତାଙ୍କୁ ଭିତରୁ ଦୋହଲାଇ ଦେଲା। ଆଉ ସେଇଠୁ ହିଁ ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ହିଂସା ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କଲେ। ଆଚ୍ଛା, ଆମର ତୃତୀୟ ପ୍ରଶ୍ନଟି ହେଉଛି ଆମ ଦେଶର ରାଜନୀତି ଆଉ ସମ୍ବିଧାନ ବିଷୟରେ। କୁହନ୍ତୁ ଦେଖି, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଜଣେ ପ୍ରାର୍ଥୀଙ୍କର ବୟସ କମ୍ରେ କେତେ ହେବା ଦରକାର? ଯଦି ଆପଣ 25 ବର୍ଷ ଭାବୁଛନ୍ତି, ତେବେ ଆପଣ ଠିକ୍। ଆମ ସମ୍ବିଧାନର ଧାରା 44ରେ ଏହା ସ୍ପଷ୍ଟ ଭାବେ ଲେଖାଅଛି ଯେ ଲୋକସଭା ପ୍ରାର୍ଥୀଙ୍କ ବୟସ ଅତି କମ୍ରେ 25 ବର୍ଷ ହେବା ଜରୁରୀ। ଆମର ଚତୁର୍ଥ ପ୍ରଶ୍ନ ଆମ ନିଜ ରାଜ୍ୟ, ଆମ ଓଡ଼ିଶାର ଗୌରବକୁ ନେଇ। ଆମ ସମସ୍ତଙ୍କର ପ୍ରିୟ ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହୋଇଛି? ଏହାର ଉତ୍ତର ତ ଆମେ ସମସ୍ତେ ଜାଣିଛେ। ଏହା ହେଉଛି ମହାନଦୀ। କିନ୍ତୁ ଗୋଟେ ମଜା କଥା ଜାଣିଛନ୍ତି କି? ହୀରାକୁଦ ହେଉଛି ଭାରତର ସବୁଠୁ ଲମ୍ବା ମାଟି ବନ୍ଧ ମଧ୍ୟରୁ ଗୋଟିଏ। ଆଉ ଏବେ ପ୍ରଥମ ରାଉଣ୍ଡର ଶେଷ ପ୍ରଶ୍ନ। ଏଥର ପ୍ରଶ୍ନଟି ଆସିଛି ବିଜ୍ଞାନରୁ। କେଉଁ ଭିଟାମିନ୍କୁ ଆମେ ଆସ୍କର୍ବିକ୍ ଏସିଡ୍ ବୋଲି ମଧ୍ୟ କହିଥାଉ? ହଁ, ଏହାର ଉତ୍ତର ହେଉଛି ଭିଟାମିନ୍ ସି। ଆସ୍କର୍ବିକ୍ ଏସିଡ୍ ଆଉ କିଛି ନୁହେଁ, ଏହା ଭିଟାମିନ୍ ସିର ରାସାୟନିକ ନାମ। ଏହା ଆମ ଶରୀର ପାଇଁ ବହୁତ ଜରୁରୀ, କାରଣ ଏହା ଆମକୁ ସ୍କର୍ଭି ଭଳି ରୋଗରୁ ବଞ୍ଚାଏ ଆଉ ଆମର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଏ। ବାଃ, ପ୍ରଥମ ରାଉଣ୍ଡ ତ ବଢ଼ିଆ ଗଲା। ଆଶା କରୁଛି ଆପଣମାନଙ୍କର ସ୍କୋର ଭଲ ଥିବ। ତେବେ ଚାଲନ୍ତୁ ଏବେ ଦ୍ୱିତୀୟ ରାଉଣ୍ଡ ଆଡ଼କୁ ଯିବା। ଏହି ରାଉଣ୍ଡଟି ହେଉଛି ଇଂରାଜୀ ଭାଷା ଦକ୍ଷତା ଉପରେ, ଯେଉଁଠି ଆମେ ବ୍ୟାକରଣ ଆଉ ଶବ୍ଦର କିଛି ମଜାଦାର ନିୟମ ଶିଖିବା। ତେବେ ଇଂରାଜୀ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଡିଲିଜେଣ୍ଟ ଶବ୍ଦର ବିପରୀତ ଶବ୍ଦ ବା ଆଣ୍ଟୋନିମ୍ କ'ଣ ହେବ? ଅପସନ୍ଗୁଡ଼ିକ ହେଲା ଲେଜି, ଆକ୍ଟିଭ, ହାର୍ଡୱାର୍କିଂ ଏବଂ ସିନସିୟର। ବହୁତ ସହଜ ଥିଲା ନା? ଏହାର ଉତ୍ତର ହେଉଛି ଲେଜି। କାରଣ ଡିଲିଜେଣ୍ଟ ମାନେ ହେଉଛି ପରିଶ୍ରମୀ, ଯେ ନିଜ କାମକୁ ମନ ଦେଇ କରେ। ତାର ଠିକ୍ ଓଲଟା ହେଲା ଲେଜି, ଅର୍ଥାତ୍ ଅଳସୁଆ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଗୋଟେ ପ୍ରେପୋଜିସନ୍ ଉପରେ। ଖାଲି ସ୍ଥାନ ପୂରଣ କରନ୍ତୁ। ହି ଇନସିଷ୍ଟେଡ୍ ଗୋଇଂ अर्ली।
ଡ୍ୟାଶ୍ ସେ କ'ଣ ବସିବ ଇନ୍ ଅନ୍ ଆଟ୍ ନା ଫର୍ ଏଟାରେ ଠିକ୍ ଉତ୍ତର ହେବ ଅନ୍ ଏଟା ଗୋଟେ ନିୟମ ମନେ ରଖିବେ ଇନସିଷ୍ଟ ଭର୍ବ ସହିତ ସବୁବେଳେ ଅନ୍ ପ୍ରେପୋଜିସନ୍ ହିଁ ଲାଗେ ଯେମିତିକି ସି ଇନସିଷ୍ଟେଡ୍ ଅନ୍ ହ୍ୟାଭିଂ ଡିଜର୍ଟ ଏବେ ଟିକେ ଚ୍ୟାଲେଞ୍ଜିଂ ପ୍ରଶ୍ନ ଏହି ବାକ୍ୟରେ ଭୁଲ କେଉଁଠି ଅଛି ଖୋଜି ବାହାର କରନ୍ତୁ ବାକ୍ୟଟି ହେଉଛି ଇଚ୍ ଅଫ୍ ଦ ବଏଜ୍ ହ୍ୟାଭ୍ ଡନ୍ ଦେୟାର ୱାର୍କ ଏଥିରେ କେଉଁ ପାର୍ଟରେ ଭୁଲ ଅଛି ଭୁଲଟା ଅଛି ହ୍ୟାଭ୍ ଶବ୍ଦରେ ଦେଖନ୍ତୁ ଯେତେବେଳେ ଇଚ୍ ଅଫ୍ ଲାଗେ ଏହାର ଅର୍ଥ ଆମେ ପ୍ରତ୍ୟେକ ପିଲାଙ୍କ କଥା ଅଲଗା ଅଲଗା ଭାବେ କହୁଛୁ ତେଣୁ ଇଚ୍କୁ ସିଙ୍ଗୁଲାର ବା ଏକବଚନ ଧରାଯାଏ ଆଉ ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭର୍ବ ହ୍ୟାଜ୍ ଲାଗିବ ହ୍ୟାଭ୍ ନୁହେଁ ଆସନ୍ତୁ ଏବେ ଭଏସ୍ ଚେଞ୍ଜ କରିବା ବାକ୍ୟଟି ହେଉଛି ଦେ ଅଫର୍ଡ ହିମ୍ ଅ ଜବ୍ ଏହାର ସଠିକ୍ ପାସିଭ୍ ଫର୍ମ କ'ଣ ହେବ ଟିକେ ଭାବନ୍ତୁ ଏହାର ସଠିକ୍ ଉତ୍ତର ହେବ ହି ୱାଜ୍ ଅଫର୍ଡ ଅ ଜବ୍ ଚାଲନ୍ତୁ ଏହା କେମିତି ହେଲା ବୁଝିବା ଏଠି ଦେଖନ୍ତୁ ପ୍ରଥମେ ଯେଉଁ ଇନଡାଇରେକ୍ଟ ଅବଜେକ୍ଟ ଥିଲା ହିମ୍ ସେ ଏବେ ସବଜେକ୍ଟ ହୋଇଗଲା ହି ତାପରେ ଭର୍ବ ଅଫର୍ଡ ବଦଳିଗଲା ପ୍ୟାସିଭ୍ ଫର୍ମ ୱାଜ୍ ଅଫର୍ଡକୁ ଆଉ ଶେଷରେ ଯେଉଁ ଡିରେକ୍ଟ ଅବଜେକ୍ଟ ଥିଲା ଅ ଜବ୍ ସେ ଭର୍ବ ପରେ ବସିଲା ବାସ୍ ଏତିକି ସହଜ ଆଉ ଏବେ ଆଜିର ଏକଦମ ଶେଷ ପ୍ରଶ୍ନ ଏହା ବି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ତଳେ ଦିଆଯାଇଥିବା ବାକ୍ୟମାନଙ୍କ ଭିତରୁ କେଉଁଟା ଠିକ୍ ଏଠାରେ ସଠିକ୍ ବାକ୍ୟଟି ହେଉଛି ନିଦର ଅଫ୍ ଦେମ୍ ଇଜ୍ ହିୟର୍ କାରଣ ଇଚ୍ ଆଇଦର ଆଉ ନିଦର ଭଳି ଶବ୍ଦଗୁଡ଼ିକୁ ସବୁବେଳେ ସିଙ୍ଗୁଲାର ବା ଏକବଚନ ହିସାବରେ ନିଆଯାଏ ଆଉ ତା ସହିତ ସବୁବେଳେ ସିଙ୍ଗୁଲାର ଭର୍ବ ଯେମିତିକି ଇଜ୍ କିମ୍ବା ୱାଜ୍ ହିଁ ବ୍ୟବହାର କରାଯାଏ ଓକେ ତେବେ ଆମର ପ୍ରଥମ ରାଉଣ୍ଡ ଭାଷାର ରହସ୍ୟ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଲା ପକ୍ଷୀ ଶବ୍ଦର ବହୁବଚନ କ'ଣ ହେବ ବିକଳ୍ପଗୁଡ଼ିକ ହେଲା ଏ ପକ୍ଷୀମାନେ ବି ପକ୍ଷୀଙ୍କ ସି ପକ୍ଷୀ ସବୁ ଆଉ ଡି ପକ୍ଷୀମାନଙ୍କୁ ଟିକେ ଭାବନ୍ତୁ କେଉଁଟା ଠିକ୍ ଲାଗୁଛି ଆଉ ଠିକ୍ ଉତ୍ତର ହେଉଛି ଅପସନ୍ ଏ ପକ୍ଷୀମାନେ ଦେଖନ୍ତୁ ଓଡ଼ିଆ ଭାଷାରେ ମାନ୍ୟ ପ୍ରତ୍ୟୟ ଯୋଡ଼ିବା ହେଉଛି ବହୁବଚନ କରିବାର ଏକ ସାଧାରଣ ନିୟମ ଯେମିତି ଲୋକରୁ ଲୋକମାନେ ଠିକ୍ ସେମିତି ପକ୍ଷୀରୁ ପକ୍ଷୀମାନେ ବହୁତ ସରଳ ନୁହେଁ କି ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏଥର ଏକ ବ୍ୟାକରଣଗତ ପ୍ରହେଳିକା ଘରକୁ ଯାଅ ଏହି ଆଦେଶକୁ କିପରି ଅଲଗା ଭାବେ ଲେଖାଯାଇପାରିବ ବିକଳ୍ପଗୁଡ଼ିକ ହେଲା ଏ ଘରକୁ ଯାଅନି ବି ଘରକୁ ଯିବା ଉଚିତ ସି ଘରକୁ ଯାଇଛ କିମ୍ବା ଡି ତୁମେ ଘରକୁ ଯାଅ ଭଲ ଭାବେ ଦେଖନ୍ତୁ ଏଗୁଡ଼ିକ ମଧ୍ୟରେ ଥିବା ସୂକ୍ଷ୍ମ ପାର୍ଥକ୍ୟକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁମେ ଘରକୁ ଯାଅ କାହିଁକି ଜାଣନ୍ତି ଦେଖନ୍ତୁ ଘରକୁ ଯାଅ ଏକ ସମ୍ପୂର୍ଣ୍ଣ ଠିକ୍ ଆଦେଶ କିନ୍ତୁ ବିକଳ୍ପ ଡି ଏହାକୁ ଆହୁରି ସ୍ପଷ୍ଟ କରୁଛି କାରଣ ଏଥିରେ ଲୁଚି ରହିଥିବା କର୍ତ୍ତା ତୁମେକୁ ସାମ୍ନାକୁ ଅଣାଯାଇଛି ପରବର୍ତ୍ତୀ ପ୍ରଶ୍ନ ଏଥର ଶବ୍ଦଜ୍ଞାନର ପରୀକ୍ଷା ବଳିଷ୍ଠ ଶବ୍ଦର ବିପରୀତ ଶବ୍ଦ କ'ଣ ବିକଳ୍ପଗୁଡ଼ିକ ହେଲା ଏ କମଜୋର ବି ସୁନ୍ଦର ସି ଦୀର୍ଘ ନା ଡି ଦାୟୀ କ'ଣ ଲାଗୁଛେ ଏକଦମ ଠିକ୍ ଉତ୍ତର ହେଲା ଏ କମଜୋର ବଳିଷ୍ଠର ଅର୍ଥ ହେଲା ଶକ୍ତିଶାଳୀ ଆଉ ତାର ସିଧା ବିପରୀତ ହେଉଛି କମଜୋର ବା ଦୁର୍ବଳ ଏହି ସ୍ଲାଇଡ୍ରେ ଥିବା ତୁଳନାକୁ ଦେଖନ୍ତୁ ଏହା ମନେ ରଖିବାକୁ ବହୁତ ସହଜ କରିଦେବ ହଉ ଏବେ ଟିକେ ସାହିତ୍ୟ ଆଡ଼କୁ ଯିବା ଉପମା ଅଳଙ୍କାର ବିଷୟରେ ଶୁଣିଛନ୍ତି ତ ଏଥିରେ ଦୁଇଟି ଅଲଗା ଜିନିଷକୁ ତୁଳନା କରାଯାଏ ତେବେ ବାକ୍ୟଟି ହେଲା ସେ ଚନ୍ଦ୍ରପରି ମଧୁର ଏହି ବାକ୍ୟରେ କେଉଁ ଶବ୍ଦଟି ଏହାକୁ ଏକ ଉପମା ବନାଉଛି ବିକଳ୍ପଗୁଡ଼ିକ ହେଲା ଏ ପରି ବି ମଧୁର କିମ୍ବା ସି ଚନ୍ଦ୍ର ଏହାର ପ୍ରକୃତ ଉତ୍ତର ହେଉଛି ପରି ଯେତେବେଳେ ଆମେ ପରି ଭଳି ବା ସଦୃଶ ଭଳି ଶବ୍ଦ ବ୍ୟବହାର କରି ଦୁଇଟି ଜିନିଷ ଭିତରେ ସିଧାସଳଖ ତୁଳନା କରୁ ସେଇଟା ହିଁ ଉପମା ଅଳଙ୍କାର ତେଣୁ ଚନ୍ଦ୍ରପରି ହେଉଛି ଏହି ବାକ୍ୟର ମୁଖ୍ୟ ଅଂଶ ଭାଷା ରାଉଣ୍ଡରର ଏଟା ହେଉଛି ଶେଷ ପ୍ରଶ୍ନ ଏହାପରେ ଆମେ ସିଧା ଟେକ୍ନୋଲୋଜି ଦୁନିଆକୁ ଯିବା ତେବେ ପ୍ରଶ୍ନଟି ହେଲା ଆମେ ଖେଳୁଛୁ ବାକ୍ୟାଂଶଟି କେଉଁ କାଳରେ ଅଛି ବିକଳ୍ପଗୁଡ଼ିକ ହେଲା ଏ ବର୍ତ୍ତମାନ ସମାପ୍ତ ବି ବର୍ତ୍ତମାନ ଗତିଶୀଳ ସି ଅତୀତ ନା ଡି ଭବିଷ୍ୟତ ଆଉ ଠିକ୍ ଉତ୍ତର ହେଉଛି ବି ବର୍ତ୍ତମାନ ଗତିଶୀଳ ଏହି କାଳଟି ଏକ ଏମିତି କାର୍ଯ୍ୟକୁ ବୁଝାଏ ଯାହା ବର୍ତ୍ତମାନ ଚାଲିଛି ସରିନାହିଁ କ୍ରିୟାପଦ ଖେଳୁଛୁରୁ ହିଁ ଏହା ସ୍ପଷ୍ଟ ହେଉଛି ଠିକ୍ ଯେମିତି ମୁଁ କହୁଛି ଆମେ ଶିଖୁଛୁ ପ୍ରଥମ ରାଉଣ୍ଡ ସମାପ୍ତ ଏବେ ଦ୍ୱିତୀୟ ରାଉଣ୍ଡ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ଦି ଡିଜିଟାଲ ଡ୍ରିଲ୍ ଚାଲନ୍ତୁ ଏବେ ଆପଣଙ୍କର ଟେକ୍ନୋଲୋଜି ଜ୍ଞାନକୁ ପରଖିବା ପ୍ରଥମ ପ୍ରଶ୍ନ କେଉଁ କି ଗୋଟିଏ ୱେବ୍ ପେଜ୍କୁ ରିଫ୍ରେଶ୍ କରିବା ପାଇଁ ବ୍ୟବହାର ହୁଏ ଏ F2 ବି F4 ସି F5 ନା ଡି F7 ଆଉ ଏହାର ଉତ୍ତର ହେଉଛି F5 ଏହା ହେଉଛି ରିଫ୍ରେଶ୍ ବା ରିଲୋଡ୍ ପାଇଁ ଏକ ସାର୍ବଜନୀନ କି
प्राय समस्त ब्राउजर आउ ऑपरेटिंग सिस्टम रे एइठा काम करे। एहा एक बहुत उपयोगी शॉर्टकट जहाकू निश्चय मने रखिबा उचित। परवर्ती प्रश्न कंप्यूटर एक बहुत गुरुत्वपूर्ण अंश विषय रैम रो पूरा नाम कौन? विकल्पगुड़िक टिके द्वंद्वरे पकाई पारे, तेणु ध्यान देई शुणंतु। ए रीड एक्सेस मेमोरी, बी रैंडम एक्सेस मेमोरी, सी रैपिड एक्शन मेमोरी ना डी रीड एंड मैनेज। ठीक उत्तर हेउछि बी रैंडम एक्सेस मेमोरी। तेबे रैम कौन? एहा हेउछि कंप्यूटर रो द्रुत किंतु अस्थायी मेमोरी। कंप्यूटर चालुथिबा काम पई एहाकू व्यवहार करे। एहाकू भोलाटाइल कुहा जाए, माने पावर बंद हेबा मात्रे एथिरे थिबा सबु किछि लिभि जाए, ठीक गोटे ब्लैकबोर्ड भड़ी जहाकू काम सरिले आमे पोछि देउ। एबे आसंतु कंप्यूटर हार्डवेयर विषय कथा हेबा। एगुड़िक मध्यरु केउटी एक आउटपुट डिवाइस? विकल्पगुड़िक हेला कीबोर्ड, स्कैनर, मॉनिटर एवं लाइट पेन। उत्तर हेउछि मॉनिटर। देखंतु एहार सीधा सड़क फरक हेला जे जेउ डिवाइस आमको फलाफल देखाए जेमिति कि मॉनिटर बा प्रिंटर ताहा आउटपुट डिवाइस, आउ जेउ डिवाइस द्वारा आमे कंप्यूटर भितर को डाटा पठाऊ जेमिति कि कीबोर्ड बा स्कैनर ताहा इनपुट डिवाइस। आमे प्रतिदिन इंटरनेट रे एहाकू व्यवहार करू, किंतु एहार पूरा नाम कौन जानती? यूआरएल रो फुल फॉर्म कौन? एही विकल्प गुड़िक प्राय समान शुभुछि, तेणु ठीक उत्तरटी बाछंतु। आउ ठीक उत्तर हेउछि सी यूनिफॉर्म रिसोर्स लोकेटर। एहाकू बुझिबाकू हेले भाबिनियंतु एहा इंटरनेट रे थिबा कोनोसी वेबसाइट बा फाइल रो एको स्वतंत्र ठिकणा, ठीक आम घरर ठिकणा भली। प्रत्येक वेबसाइट रो गोटे अलगा यूआरएल थाए जहा द्वारा आमे ठीक जगारे पहुंची पारो। आउ एबे आसिला आम क्विजर शेष प्रश्न। यह एक बहुत व्यवहारिक प्रश्न। पावर पॉइंट रे एक नुआ स्लाइड जोड़िबा पई केउ शॉर्टकट व्यवहार करा जाए? विकल्पगुड़िक हेला ए Ctrl+M, बी Ctrl+N, सी Ctrl+S ना डी Ctrl+Shift+M। एवं ठीक उत्तर हेउछि Ctrl+M। ए टेबुल देखंतु। एथिरे केवल ठीक उत्तर नुहे बरং आउ किछि उपयोगी शॉर्टकट विषय मध्य कुहा जाइछि, जेमिति कि Ctrl+N दबाइले एक नुआ प्रेजेंटेशन खोलिबो एवं Ctrl+S दबाइले सेव हेबो। ए शॉर्टकट गुडी को जानिले बहुत समय बंची थाए। तेबे एइठारे आम क्विज सरुछि। आशा करुछि आपण मानकु मजा लागिथिबो आ किछि नुआ सिखिबाकू मिलिथिबो। वर्तमान चालंतु आजि आमे सिखिथिबा किछि मुख्य कथा उपरे शीघ्र नजर पकाइबा। तेबे मने रखिबाकू हेबो ओडिया रे बहुवचन पई माने प्रत्यय व्यवहार हुए, उपमा अलंकार पई परिशब्द, वेब पेज रिफ्रेश करिबाकू F5, कंप्यूटर रो अस्थायी मेमोरी हेउछि रैम एवं पावर पॉइंट रे नुआ स्लाइड पई Ctrl+M। एही टिप्स गुडीकू मने रखंतु। आउ शेषरे चिंता करबा पई एक प्रश्न। आजिर एई डिजिटल दुनिया रे केउ प्रकार मौलिक ज्ञान सबुठारु अधिक गुरुत्वपूर्ण बोली आपण माने भाबुछंती? भाषागत दक्षता ना टेक्निकल ज्ञान ना दुईटीर मिश्रण ही प्रकृत शक्ति? ए विषय निश्चय भाविबे। आज आम सहित जोड़ी होइथिबार धन्यवाद। पुणी देखा हेबो।